অবস্থা দেখুন, জনে গোলাউছি জনে করেইকে ধরছি। ও কোন দেখ যে পুরো মটন ভাই দেখালে গোড় বিনা মু কিছু খাইবি নহলে উঠি পড়াইবি କେବଳ ତାଙ୍ଗଡ଼ି ବଡ଼ ବଡ଼ ପିସ୍ ବର୍ତ୍ତମାନ ଯେମିତି ଆପଣ ଟାଇମ୍ ଦେଖୁଛନ୍ତି 19:40 ଏଇଟା ଷ୍ଟାର୍ଟ ହବନି, ଏଇଟା ଏଇନା କିଣା ହେଲା, ତାପରେ ବାକି ଜିନିଷ କିଣା ହବ, ତାପରେ ହବ 7:40 ଯଦି ଆମେ ଚିକେନ ନେଇକି ଯାଉଛୁ ତାହେଲେ ଭାବନ୍ତୁ ଘରେ ପହଞ୍ଚୁ ପହଞ୍ଚୁ 8:30 ରୋଷେଇ ଷ୍ଟାର୍ଟ ହଉ 9:00 ଥ୍ୟାଙ୍କ ୟୁ। ଆଜି କିନ୍ତୁ ନର୍ମାଲ ଚିକେନ ଆମେ କରୁଛୁ, ଆମେ ଗୋଟେ ଅଲଗା ପ୍ରକାର ଚିକେନଟେ କରୁଛୁ, କ'ଣ କରିବୁ ସେଇଟା ଆପଣମାନେ ଧୀରେ ଧୀରେ ଆଗକୁ ଜାଣିବେ। ନମସ୍କାର, ଜୟ ଜଗନ୍ନାଥ, ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ ବ୍ଲଗକୁ। ଆଜିର ପୁରା ବ୍ଲଗରେ ଆମେ ନିଜେ ରୋଷେଇ କରିବୁ, ଭୋଜି କରିବୁ, ଖାଇବୁ, ପିଇବୁ, ମସ୍ତି କରିବୁ, କିନ୍ତୁ ମସ୍ତି କରିବା ପାଇଁ ସମସ୍ତେ ଆସିବା ବି ଦରକାର। ଆମେ ଅପେକ୍ଷା କରୁଛୁ ସମସ୍ତେ ଆସିଗଲେ, ତାପରେ ଆମେ ଭୋଜି ଆରମ୍ଭ କରିବୁ। କିନ୍ତୁ ତା ଭିତରେ ମୁଁ ଗୋଟେ ବଢ଼ିଆ ଦହିଟା ଖାଉଛି, ଯେଉଁଟାକି ମୁଁ ୟାର ପୁରା ପ୍ୟାକେଟଟାଏ ଧରିକି ପଳାଇ ଆସିଲି। ଏଇଟା ଗୋଟେ ଅଛି, ଆଉ ଗୋଟେ ଅଛି ମିଷ୍ଟି ଦହି। ମିଷ୍ଟି ଦହିଟା ବି ଆପଣମାନେ ଯଦି ପୂର୍ବରୁ ଖାଇଥିବେ ତାହେଲେ ଜାଣିଥିବେ ଏଇଟା ବହୁତ ବେଶୀ ବଢ଼ିଆ ଲାଗେ ମୋତେ, କାହିଁକି ଜାଣି ଏଇଟା ବେଶୀ ଜମିଲା ନାହିଁ। କିନ୍ତୁ ହଁ, ଯଦି ଆପଣଙ୍କୁ ଟ୍ରାଏ ନେବା ପାଇଁ ଚାହୁଁଛନ୍ତି ସମର ସିଜନରେ ଆମ୍ବର ଫ୍ଲେଭର ବାଲା ଦହି, ତାହେଲେ ୟୁ କ୍ୟାନ୍ ଗେଟ୍ ଇଟ୍। ଗୋଟେ ସାଇଡ଼ରେ ଅବିନାଶ ତାର ପିଆଜ ପତ୍ର ଛଡ଼ାଇବା ଆରମ୍ଭ କରିଦେଇସାରିଲାଣି, ବର୍ତ୍ତମାନ ବାକି ମସଲା ମସଲିକୁ ସବୁ ରେଡି କରିବାର ଟାଇମ୍ ଅଛି, ଆଉ ତାପରେ ବାହାରେ ଯାଇକି ଗ୍ୟାସ୍ର ବ୍ୟବସ୍ଥା କରିବାର ଅଛି, ଯେଉଁଟାକି ମୁଁ ବର୍ତ୍ତମାନ କରିବା ପାଇଁ ଯାଉଛି। ବାହାରେ ରୋଷେଇ କଲେ କ'ଣ ହବ ନା, ରୋଷେଇ ଘରର ସେ ଗରମ ଠାରୁ ଟିକେ ରକ୍ଷା ମିଳିବ। ଆମେ 1.5 କିଲୋ ଚିକେନ୍ ନେଇଛେ, 1.5 ଚାମଚ ଆମେ ନେବା ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ପକେଇବେ ପାନମୋରି ଫୁଟିଗଲାଣି। ବର୍ତ୍ତମାନ ଚାଉଳ ପକେଇବାର ଟାଇମ୍, ଆଉ ଏପଟେ ଛଡ଼ା ଚାଲିଛି ରସୁଣ, ଯୋଉଟା କି ଆମେ ମସଲା ପେଶିବା ପାଇଁ ବ୍ୟବହାର କରିବୁ। ଆମେ ନେଉଛେ 1.5 ଚାମଚ ରସୁଣ ପେଷ୍ଟ, ଆଉ 1.5 ଚାମଚ ଅଦା ପେଷ୍ଟ। ଖାଲି ଆମେ ଚିକେନ୍ କରୁନେ, ଚିକେନ୍ ସାଙ୍ଗରେ ଆମେ କଲଜା କରଡ଼ ବି ନେଇକି ଆସେ, ଆଉ ସେଇ ଯେଉଁ କଲଜା କରଡ଼ଟା ଆମେ ନେଇକି ଆସିଲୁନି, ପରେ ପରେ ଯେଉଁ ରୂପକ ଆଉ ଅଭିନାଶ କଲେ ସେମାନେ ଯାଇକି ଧରିକି ପଳାଇ ଆସିଲେ କଲଜା କରଡ଼, ତାହେଲେ ଚିକେନ୍ ଖାଲି କାହିଁ କହିବା, କଲଜା କରଡ଼ ବି ଗୋଟେ ଥର ଆମେ ଟ୍ରାଏ କରିବା। ତ ଚେହେରା ଦେଖିକି ଆପଣମାନେ ଜାଣି ହେଇପାରୁଥିବେ କେତେ ବେଶୀ ପରିଶ୍ରମ ଲାଗୁଛି, ଆଉ କେତେ ବେଶୀ ଗରମ ହେଉଛି ରୁମ୍ ଭିତରେ, ବାହାରକୁ ଗଲା ପରେ ଟିକେ ଶାନ୍ତି ଲାଗିବ ଆଉ ଆରାମରେ ବସିକି ରୋଷେଇଟା ହେବ। କିନ୍ତୁ ଆମର ଏଇ ଝାଳ ଭୁଆ ପରିଶ୍ରମ ପାଇଁ ଗୋଟେ ଲାଇଟ୍ ହେଇଯାଉ ପ୍ଲିଜ୍। ଆଉ କଲଜା କରଡ଼କୁ ଖାଲି ଆଣିକି ଗୋଟା ଗୋଟେ ରାନ୍ଧି ଦେବେନି, ଅବଶ୍ୟ ତାକୁ କାଟିବା ପାଇଁ ପଡ଼େ, ପୁରା ତାର ଆସିଗଲାଣି। ବର୍ତ୍ତମାନ ଆମେ ମସଲା ପକେଇଦେବା, ନହେଲେ ଡେରି ହେଇଯିବ। ଅଦା ରସୁଣ ପେଷ୍ଟ 1.5 ଚାମଚ ବାହାରେ ମସଲା ମସଲି କଷା ଚାଲିଛି, ଆମକୁ 2 ଗ୍ୟାସ୍ ଆବଶ୍ୟକତା ଅଛି, ଗୋଟେ ଚିକେନକୁ ଭଜା ହବ, ଆଉ ଗୋଟେ ଚିକେନକୁ ରନ୍ଧା ହବ। ସେଥିପାଇଁ ଆମେ ଚିକେନକୁ ଭାଜିବା ପାଇଁ ପ୍ୟାନ୍କୁ ପକେଇ ଦେଇଛୁ, ଗ୍ୟାସ୍ ଉପରେ ଯୋଉଟାକି ଏଇଠି ଅଛି, ଆଉ ସେ ପ୍ୟାନ୍ ଉପରେ ବର୍ତ୍ତମାନ ଚିକେନକୁ ଗୋଟେ ପରେ ଗୋଟେ ଆମେ ଭାଜିବୁ, ତାପରେ ଯାଇକି ତାକୁ ତରକାରୀ ତିଆରି ହବ। କାଶ୍ମୀର ଚିକେନ କରି ହଉଛି, ବୁଝିଗଲ ନାଇଁ କଣ କାଶ୍ମୀର ଚିକେନ କରି ରହିଗଲ ସବୁ ତେବେ ସାଙ୍ଗ, ଆଜି ଆମେ ତିଆରି କରୁଛୁ କାଶ୍ମୀରୀ ଚିକେନ୍ କରି। କାଶ୍ମୀରୀ ଚିକେନ୍ କରି ଆଜି ଆମେ ସାଙ୍ଗ ତିଆରି କରୁଛୁ, ଯେଉଁଥିପାଇଁ କି ଚିକେନ୍କୁ ପ୍ରଥମେ ଆଗେ ଭାଜିବା ପାଇଁ ପଡ଼ିବ, ତାପରେ ଯାଇ ତାର ତରକାରୀ ବନେଇବା ପାଇଁ ପଡ଼ିବ, ଓଲଟେଇ ଦେବେ, ଯାହାଦ୍ୱାରା କି ଭଲ ଭାବରେ ଭାଜି। ଏବେ ବନେଇବୁ ଆମେ ଟମାଟୋ ପ୍ୟୁରି। ମେରେ ତୋ ଲଗାଏ ଯେଉଁ ଟମାଟୋ ପ୍ୟୁରିଟା ଆମେ ବନେଇବୁ, ତାକୁ ଆମେ ୟାଧିରେ ପକେଇଦେବୁ। ଏବେ ପୋଡ଼ିଗଲାଣି, ପିଆଜଟା ଅଧିକ ଭାଜି ସେଦିନ ଲାଲି ଆସ ପିନ୍ଧିଥିଲା, ଆଜି ଲାଲି ଆସ ପିନ୍ଧିଛି। ଆମେ ଯେ ଧୂଆ ହେଇନି, ବହୁତ ଗରିବ, କଲେକ୍ଟ କରନ୍ତୁ।
ଭାଇଟା ହେଲା ପ୍ରବଚନ ପ୍ରବଳ କାମ ଦୁର୍ବଳ ଚିକେନ୍ଟୁ ବର୍ତ୍ତମାନ ଏହା ଧରି ପକେଇଦେବି କ'ଣ ଦେଖାହଉଛି କିରେ ପୁରା ଲପ ଦେଇଛି ଏବେ ଗ୍ୟାସ୍ ହେଲା ଗ୍ୟାସ୍ ବାରମ୍ବାର ଲିଭୁଛି ଆଉ କିଛି ନାହିଁ କଞ୍ଚା ପତ୍ର ଲମ୍ବାଡ଼ିଆକୁ ନଳ ଦିଏ ଲାଗିରେ ୟାପରେ ଆମେ ପକଉଛୁ ତାପରେ ଦହି ପାଣିଆ ଦହି କିଏ ଆଣିଛି କିଏ ଆଣିଛି ମୁଁ ଅବସ୍ଥା ଦେଖନ୍ତୁ ଜଣେ ଗୋଳଉଛି ଜଣେ କରେଇକୁ ଧରିଛି ଆଉ ଜଣେ ଲାଇଟ୍ ଧରିଛି ଆଉ ତା ଭିତରେ ସଂସାର ଆଗକୁ ଚାଲିଛି ଆଳୁ ପକେଇବେ ତାପରେ ତେଜ ପତ୍ର ଦିଟା ଅଳି ଚଟିକି ତ ଡାଲମା ଦେଖିଦେବୁ ମୁଁ ଦେଖିବି ନାଲି କୋଉଠି ଦେଖାଉଛି ଠିକ୍ ତ ଦେଖାଉଛି କ୍ୟାମେରା କଲର୍ଟା ଦେଖୁନ କେମିତି ଆସୁଛି ଚାଲିଛି କର୍ଣ୍ଣାଟକ ଜାର ପ୍ରିପାରେସନ ଯୋଉଠିକି ରୂପ କାଟୁଛି ପିଆଜ ଦେଖି ପୁରା ମଟନ ଭଳିଆ ଦେଖା ହେଲାଣି ବର୍ତ୍ତମାନ ଇଏ ପାଖାପାଖି ହେଇ ବି ହେଲାଣି ଆଉ ଦେଖନ୍ତୁ କଲର୍ଟା ଓ ପୁରା ଏଥିରେ ଆମେ ବର୍ତ୍ତମାନ ଟିକେ ପକେଇ ଦେଇଛୁ କ'ଣ ନା ପାନମୁହୁରୀ ଆଉ ଧନିଆ ପତ୍ର ଆମର ଆରମ୍ଭରୁ ଯେମିତି ଆପଣ ଦେଖିଲେ କି ପିଆଜ ଯେଉଁ ଟିକେ ଆମେ ଭୁଲଭାଲ କରିଦେଇଥିଲୁ ଆବସେନ୍ସରେ ସେ ଟିକେ ଟିକେ ଲାଗିଯାଇଥିଲା ଆଉ ତାକୁ ଇଏ ମେକଅପ୍ କରିଦେବୁ ପୁରା ପୁରୀ ନା କ'ଣ ଅନେଷ୍ଟଲି କହୁଛୁ ବହୁତ ବେଶୀ ବଢ଼ିଆ ଦେଖାଉଛୁ ଯେତେ ଝାଳ ବାହାରୁଛୁ ନା ଫେସ୍ରୁ ସେ ଝାଳର ପୁରା ରକମ ଏଇଦୂରୁ ଉଠିଯିବ ବୋଲି ଲାଗୁଛି ତାପରେ ଇଏ ତ ଅଲମୋଷ୍ଟ ହେଇଗଲାଣି ଆକୁ ଆମେ ସିମାଞ୍ଚ ବସିଦେଇଛୁ ଆଉ ଟିକେ ସମୟ ପରେ ଆକୁ ବନ୍ଦ କରିଦେବୁ ତାପରେ ଇଏ ରେଡ଼ି ହେଇଯିବ ହଁ ବନ୍ଦ କରିଦେବୁ ପୁରା ସିଝି ବି ଯାଇଛି ବଢ଼ିଆ କରିଥାନ୍ତି ଟିକେ ଖାଇକି ଦେଖିବା ସେ ସାରିକି ଯାବ ନେକ୍ସଟ ଖାଇକି କହି କେମିତି ହେଇଛି କାଲି ଜାଣନ୍ତୁ ବଢ଼ିଆ ହେଇଛି କାଲି ଯେଉଁ ପିଆଜଟା ଆରମ୍ଭରୁ ଟିକେ ପୋଡ଼ିଯାଇଥିଲା କାହିଁକିନା ଆମେ ଟିକେ ଅନ୍ୟମନସ୍କ ହେଇଗଲୁ ରୋଷେଇ ଘର ବାହାର ହଉ ହଉ ସେଇଟା ଟିକେ ତା'ର ସ୍ମେଲ୍ଟା ରହିଛି ବୋଧେ କିଛି ସମୟ ପରେ ଯେତେବେଳେ ପାନମୁହୁରୀର ସ୍ମେଲ୍ଟା ପୁରାପୁରି ମିଶିଯିବ ଧନିଆ ପତ୍ରର ସ୍ମେଲ୍ ପୁରାପୁରି ମିଶିଯିବ ଲାଷ୍ଟ ଯେଉଁଟା ଆମେ ପକେଇ ଦେଇଛୁ ତାପରେ ସେ ଆପେ ଆପେ ବାଗେଇ ହେଇଯିବ ଖାଲି କଲର୍ ଦେଖନ୍ତୁ ଆଜ୍ଞା କଲର୍ଟା ଖାଲି ଦେଖନ୍ତୁ ଇଏ ହେଉଛି ସେଇ କଲିଜା କରଟା ଯେଉଁଟାକି ଆଜ୍ଞା ପ୍ରିପାରେସନ୍ ଚାଲିଛି ଆଉ ଇଏ ବି ଅଲମୋଷ୍ଟ ହେଇଗଲା ଏଣେ ସବୁ କିଛି ଠିକ୍ଠାକ୍ ହେଲା ଖାଲି ଗୋଟେ ଜିନିଷ ପପୁଡ଼ି ହେଇଯାଇଛି ବର୍ତ୍ତମାନ ଆଉ ପପୁଡ଼ିଟା ହେଉଛି କ'ଣ ନା ଭାତଟା ଆମର ହେଇଯାଇଛି କ୍ଷୀରି କିନ୍ତୁ ତରକାରୀଟା ସେଇଟା ମୋବାଇଲ୍ ଦେଖାଯାଉଛି ପୁରା ଏକଦମ ରେଡ୍ ରେଡ୍ କଲର୍ ଆସୁଛି ଆର ଏଇଟା ଖାଇଲେ ଭଲ ଲାଗିବ ପୁରା ଦେଖନ୍ତୁ ସମସ୍ତେ ଏକଦମ ବସିଯାଇଛୁ ଲାଇନ୍ କରିକି ଯେମିତି ଭୋଜି ହୁଏ ସେଇଭଳିଆ ଆଉ ସମସ୍ତେ ଏଇନେ ବସିକି ଏକାଠି ଖାଇବେ ଭାତ ଝୋଳ ଆଉ ତା ସାଙ୍ଗରେ ଇଏ ଦେଖନ୍ତୁ କରାଟା କଲଜା ମିଶିକି ତାପରେ ଖାଇବ ଆଉ କେମିତି ହେଇଛି କିରେ ମତେ ତ ବହୁତ ଭଲ ଲାଗୁଛି କିନ୍ତୁ ତା ଭିତରେ ମତେ ଟିକେ ଯୋଉ ମାନେ ଯୋଉ ଗଛରୁ ଘଳି ପଡିଲା କି ଆମ୍ବଟା ଗଛରେ ତୁମର ଆମ୍ବ ବି ଫଳେ
ଏଇଟା ବାସଙ୍ଗ ଅଛ? ଏଇଟା କୋଉ ଅଛ? ତୁ ଯୋଉ ଯାହା ତଳେ ବସିଛୁ ଏଇଟା ବାସଙ୍ଗ ଅଛ? ସୁମନ କେମିତି ହେଇଛି? ଭାତଟା ଖାଲି ଟିକେ ଯାଉ ହେଲା, ଭାତଟା ଯଦି ପରଫେକ୍ଟ ହେଇଥାନ୍ତା ଆକ୍ଚୁଆଲି ଯାଉ ଭାତଟା ଭଲ ଦେହ ପାଇଁ ବାଡ଼ି ଦିଅ, ଖାଇଦବା କ'ଣ ଅଛି ଭାଇ, ଦବେଇ ଦିଅ, ଖାଇବା ମିଳୁଛି ସେତିକି ବଡ଼ କଥା। ଏଇଟା ଶୁଭମ ଷ୍ଟାଇଲ, ପ୍ରଥମେ ଏଇଟାକୁ ଏମିତି ନେଇକି ଗୋଳେଇବ, ଗୋଳେଇ ଗୋଳେଇ ତାକୁ ଧରିବ, ତାପରେ ହାଉ ମଣିଷ ନୁହନ୍ତି ମଣିଷ ରୂପରେ ଡିମାନ ଗୁଡା ମସ୍ତି ମଜାକ ଚାଲିଛି, ଆଉ ୟା ଭିତରେ ଆମ ଖାଇବା ବି ଅଲମୋଷ୍ଟ ଶେଷ ହେଇଗଲାଣି, ବଢିଆ ମଜା ଆସିଲା, ମୁସ୍କିଲ ଲାଗିଲା ପୁରା। ଫାଇନାଲି ତାହେଲେ ଖିଆ ପିଆ ସରିଲା, ଫୁ ପଛାପୁଛି ହେଇଗଲା, ବାସନ ବାସନ ନେଇକି ସବୁ କିଛି ଜାଗା ଜାଗା ରଖିଦେଲୁ। ତେବେ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି ତାହେଲେ ଭିଡ଼ିଓକୁ କ'ଣ କରିବେ, ଅବିଅସ୍ଲି ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ଯେଉଁମାନଙ୍କ ସାଙ୍ଗରେ ଆପଣ ଭୋଜି କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ସାଙ୍ଗରେ ସେୟାର କରନ୍ତୁ ସ୍ପେଶାଲି, ଆଉ ତା ସାଙ୍ଗେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ ଦାଟ ଆପଣମାନେ କେବେ ଲାଷ୍ଟ ଟାଇମ୍ ଭୋଜି କରିଥିଲେ, ଆଉ ରାତିବେଳେ ଭୋଜି କଲେ ଆପଣମାନଙ୍କୁ କେମିତି ଲାଗେ। ଯେଉଁମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ବି କରିନାହାନ୍ତି ତାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ୟେସ୍, ଦେଖା ହବ ପୁଣି ଥରେ ନୂଆ ଭିଡ଼ିଓରେ, ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇନା ଟିକେ କରିବା ତ, ଆଉ ଟିକେ କଲିଜା ଦବ, ଏମିତି ମାଗିବ ତତେ ପଇସା ନବନି ଅଧିକ କିଏ ନବ? ନାଇଁ ନାଇଁ, ଗୋଟେ ନୂଆ ଗୀତଟେ ଏବେ ଶୁଣିଲି, ସେଇଟା ଏଇଟା ରେଶମିଆ ଗାଇଛନ୍ତି, ରେଶମିଆ ହିମେଶ ରେଶମିଆ, ରେଶମିଆ ଗାଇଲେ ଯେ ଏଇଟା ଶୁଣିଲି ଯେ କ'ଣ କହିବି, ମସରୁଫ ହେ ଦିଲ କିତନା, ମାନେ ଏମିତି ହେଲା ଯେ ସତରେ ହୃଦୟ ଭାଙ୍ଗି ଯାଇଛି ମୋର। ପକେଇବୁ ଠିକ ପିଲା ହେଇଥିବୁ, ଏଇଟା ପକେଇ। ଜୟ ଜଗନ୍ନାଥ।